ଆ କରିପାରିଲେନି। ମୁଁ ଯାଇଥିଲି ବାସନ ମାଜିଲି, ଦାଣ୍ଡ ପହଁରିଲି, ଆମ ଘର ପହଁରିଲି, ସବୁ ଭିଡ କରିପାରିଲେନି, ଆସି ଆମ ଆମ ହେଲେ। ମାମୁନିର ବାହାଘର ହବ। ଏଇ ସିଆଡ଼େ କୁଆଡ଼େ ଯାଉଛୁ? ଆସୁନୁ ଏଇଠିକି। ତ ବାହାଘର ହବ, ଶୁଣୁ ଏଇଠି କଥାଟା। ଏ ଶୁଣୁ ଶୁଣୁ, ତାର ବାହାଘର ହବ, ସେ ଲାଜରେ ପଳେଇଲା, ଆସି ଟିଭି ଦେଖୁଛି। ଆଉ ଘଟଗାଁରେ ଠିକ୍ ହେଇଛି। ତ ତାଙ୍କର ଖୁସି ପୁରା, ସିଏ ଆଉ ଅଲଗା ପ୍ରକାର। ବସି ଟିଭି ଦେଖିଲା, ଆଖିରୁ ନିଦକୁ ସପନ ଅଲଗା କରି ଗୀତଟା ଗଳି ଗଳି ଅନଉଛି। ଦେଖନ୍ତୁ, ଦେଖୁଛନ୍ତି, ଲୁଚିଗଲା। ଆଉ ତାକୁ ଭାରି ଖୁସି ତା ମନେ ମନେ, ଆଜି ହସୁଛି। ଆଉ ଶୁଣୁ ବା, ଏଇ ଶୁଣୁ। ଆରେ ସିରିୟସଲି କହୁଛୁ ବା, ଏଇ ନଡ଼ିଆ ବେପାର, ନଡ଼ିଆ ବେପାର ବୁଝିଲୁ? ଘଟଗାଁ ଜାଗା ନଡ଼ିଆ ବେପାର। ମିନିମମ୍ ଦିନକୁ କହୁଥିଲା 5-7ଟା ନଡ଼ିଆ ଯାଉଛି, ବୁଝିଲୁ? 5-7ଟା ନଡ଼ିଆ ଯାଉଛି, ଆଉ ସିନ୍ଦୁର ଗୋଟେ ପ୍ୟାକେଟ୍ ଯାଉଛି, ବୁଝିଲୁ? ଏଇ ଶୁଣୁ ବା, ଏଇ ଶୁଣୁ ଶୁଣୁ। ଆବେ ଦିନକୁ 5-7ଟା ନଡ଼ିଆ ଯାଉଛି, ସିନ୍ଦୁରଟା ପ୍ୟାକେଟ୍ ଯାଉଛି। ଆଉ କହୁଛି ଖାତୁ ଗଲା ପରେ ଖାଜି, ଖାଜି ନୁହଁ ଖାଜି ଦବୁ, ଇଏ ଭୋଗ ହବ। ଆଉ ତୁ ଏଇଟା ଡିସ୍କସନ୍ ତୁ ଶୁଣିଲେ ସିନା ଆଇଲେ ମୁଁ କ'ଣ କହିବି। ଫାଲତୁ ଗପ ଗପ ନ କହିଲେ, ଯାହା ହେଇଛି ସେଇଆ କୁହ। ସେଇଆ କହୁଥିଲେ, ଦେଖିଛି ଗୋଟେ ପିଲା ଆ ପାଇଁ। ଆରେ ସେଇଆ କହୁଥିଲେ ବା। ଘଣ୍ଟାଏ ଗପିଲେ। କହିଲେ ଆଉ ଆଉ ଆର ବର୍ଷ ଆଡ଼କୁ, ଆଉ ଆର ବର୍ଷ ଆଡ଼କୁ ଉଠେଇବା। କହିଲେ ତୁ ସେତେବେଳକୁ ଦବୁ 30,000 ଖଣ୍ଡେ ମୋତେ କହିଛୁ। ବେଶୀ ମାଗନି, 30,000 ଖଣ୍ଡେ ଦବୁ। ଆଉ କ'ଣ ମିଛ କଥା କହୁଛି? ଏ ବିଶ୍ୱାସ କରିବନି ଆଉ। ଆଁ ମୁଁ କହିଲି ନାଇଁ, ଠିକ୍ କଥା। ଆଉ କହିଲେ ମୋ ପୁଅ ଝିଅ କଥା ନେଇ କ'ଣ କହୁଥିଲା? ତୋ ପୁଅ ଝିଅ କହୁଥିଲେ କରିବି ସୁନାର ମୋଟା ଚେନ୍ 50,000 ଭଳିଆ। ଆଉ ଫାଲତୁ କଥା, ଦେଖ କେତେ ଫାଲତୁ କଥା କହିଲେ। ଏଇ ଭଲ କଥା କହିଲେ ଆପଣମାନେ କଣ ଖରାପ ନା? ନାଇଁ, ଆଜିକାଲି ଯୁଗରେ ଭଲ କଥା କହିଲି କହୁଛି ଫାଲତୁ କଥା। ମୁଁ କହୁଛି